ସେଗୋ ଆଗ ମଚ୍ଚା ଗଛ ପଡ଼ିଅଛି ଶାଢ଼ୀର ଯେ ଧରି କୃଷ୍ଣ ବଳରାମ ଦୁହେଁ ଶାଢ଼ୀର ପଣତ ବୌଦ୍ଧ ପରଶୁରାମଙ୍କର ବିପରୀତ ହତ୍ୟା ସଂଖ୍ୟା ବିପଟ ଦିଶଇ ଶୋଭିତା ଦଶ ବର୍ଣ୍ଣ କଇଜା ଶାଢ଼ୀର ସୁତାନ କିଛି ଦିନ ଗଲା ରହିଲା ତହିଁ ଘର ଘୁରାୟାକୁ ଯେଦେଲେ ଘୁରାୟା ଠାରୁ ପରଶୁରାମ ନେଇଥିଲେ ପରଶୁରାମ ଠାରୁ ନେଇଥିଲେ ଦ୍ରୋଣ ଠାରୁ ନେଇଥିଲେ ଶ୍ରୀକୃଷ୍ଣଙ୍କ ମିଳିଲେ କଣନ୍ଦନ ଏବଂ କଂସାରୀ ଗଢୁଛି ଆଗ ଛୋଟ ଛୋଟ ଆଗ ମୁଁ ତ କଂସାରୀର ଘରୁ ଆଣି ଅଛି ମୁଇଁ ମାରି ନାଚୁଛି ସୋହାର
ହାତରେ ଦେଖିକି ଖେଳୁଛୁ ନାଇଁ ନା ଏମା ପ୍ରାଣନାଥ ବାରେ କନରେ ଚୁଣି ଚରିରେ ରାଧାର ତାକୁ ଘେରି କୁଟିଲା ବଲେ ଚନ୍ଦ୍ରସେନା ଭାଇ କୁଡ଼ା କିଏ ପାଇ ରାଧା ବଳେ ପ୍ରାଣପତି କି କାଟେ ଡାକିର କହ ପ୍ରାଣପତି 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 ଏରା କିଟୁ ପାସ ଯାହାରତି ପ୍ରାଣପତି इमे हजीमेन को सेम करे नहीं होई न एंता हमको जीवार के पड़वा हाय हाय ये होई की राधे हां जे जीवन केंता कर मुई तो साहे जे ती भी जीवु हां ग ती केंता करबो को मैं तो साहे जीवन चल पला न ओ थाने इमे हजीमेन को नेगो टाइम पास करले ने हां मुई जीवी आगो तोर संगे मुई जीवी हो राजा संगर हिरो जागो मोर गानियो हिरो जागो मोर राती तो भेटू छे सपना तेरा नहीं हेवा